ଫାଷ୍ଟ କ୍ରୋମ୍ ଖୋଲିବେ। କ୍ରୋମ୍ରେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ NPCI, NPCI। NPCI click କଲା ପରେ ଏମିତି ଫାଷ୍ଟ ଲିଙ୍କଟାକୁ କ୍ଲିକ୍ କରିବେ। ଫାଷ୍ଟ ଲିଙ୍କ କ୍ଲିକ୍ କଲା ପରେ ଆପଣ ସେଠି ଦେଖିବେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ବାଁ ସାଇଡ଼୍ରେ ଯେଉଁ କୋଣରେ ଅଛି ସେଠି କଲେ ଆପଣ କଷ୍ଟମର୍ ଗୋଟେ ଆସିବ। ସେ କଷ୍ଟମର୍ ଉପରେ କ୍ଲିକ୍ କରିସାରିଲା ପରେ ଯେଉଁ ଭାରତ ଆଧାର ସିଡ଼ିଂ ଏନେବ୍ଲର୍ ଅଛି ତା ଉପରେ କ୍ଲିକ୍ କରିବେ। ତାପରେ ଏଠି ଆଧାର ସିଡ୍ ମ୍ୟାପିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଆପଣ ପ୍ରଥମେ ଷ୍ଟାଟସ୍ ଦେଖିବେ, ତ ସେଥିପାଇଁ ଆପଣଙ୍କ ଆଧାର ନମ୍ବର ଯାହା ଅଛି ତାକୁ ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ଯେଉଁ କ୍ୟାପଚା କୋଡ଼୍ ଅଛି ତାକୁ ଏଣ୍ଟର୍ କରିବେ। ତାପରେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ନା ଆପଣଙ୍କୁ OTP ଆସିବ। ଯେଉଁ ଆଧାର ନମ୍ବରଟା ଯେଉଁ ମୋବାଇଲ୍ ନମ୍ବର ସହିତ ଲିଙ୍କ୍ ଥିବ ସେଇଟାକୁ OTP ଆସିବ। OTP ଆସିଲା ପରେ OTP ଆପଣ ଦେଇ ସାରିଲା ପରେ ଗେଟ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବେ, ଯେଉଁଟା ଗ୍ରୀନ୍ କଲର୍ ଅଛି। ଦେଲେ ଆପଣଙ୍କୁ ଆପଣଙ୍କ ଷ୍ଟାଟସ୍ ଦେଖାଇଦେବ କି ଏଇଟା ଆପଣଙ୍କର କେଉଁ ବ୍ୟାଙ୍କ ସହିତ ଲିଙ୍କ୍ ଅଛି କି ଲିଙ୍କ୍ ନାହିଁ। ତାପରେ OTP ଆମେ ଦେଇଦେବା। ଗେଟ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଇଟା ମ୍ୟାପ୍ ଅଛି ବୋଲି ଦେଖାଇଦେଲା, ମାନେ ଏଇଟା ଲିଙ୍କ୍ ଅଛି। ଏମିତି ମେସେଜ୍ ଦେଖାଇବ ଯାହାଦ୍ୱାରା ଲିଙ୍କ୍ ନଥିବ କୌଣସି ବ୍ୟାଙ୍କ ସହିତ। ଏବେ ଆମେ ଆଧାର ସିଡ଼ିଂ ଉପରେ କ୍ଲିକ୍ କରିବା। ତାପରେ ସେଠି ଆପଣଙ୍କର ଫାଷ୍ଟ ଆଧାର ନମ୍ବର ଦେବେ, ସବୁ ଆଧାର ନମ୍ବରକୁ ଟାଇପ୍ କରିବେ। ତାପରେ ଦୁଇଟା ଅପସନ୍, ସିଡ଼ିଂ କରିବେ, ଡିସିଡ଼ିଂ। ସିଡ଼ିଂ ମାନେ ଜଏଣ୍ଟ କରିବେ, ଡିସିଡ଼ିଂ ଆପଣ କ୍ୟାନସେଲ୍ ଯେଉଁଟା କରିବେ। ଆପଣଙ୍କର ଧର ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି ତାକୁ କ୍ୟାନସେଲ୍ କରିବେ ଯେତେବେଳେ, ସେତେବେଳେ ଡିସିଡ଼ିଂକୁ କ୍ଲିକ୍ କରିବେ। ଆମେ ଏଠି ସିଡ଼ିଂ ଉପରେ କ୍ଲିକ୍ କରିବା। ସିଡ଼ିଂ ଉପରେ କ୍ଲିକ୍ କରିସାରିଲା ପରେ ବ୍ୟାଙ୍କ ନାଁ ଚୁଜ୍ କରିବେ। ତାପରେ ଫ୍ରେଶ୍ ସିଡ଼ିଂ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଆକାଉଣ୍ଟ ନମ୍ବର ଦୁଇଥର ଏଣ୍ଟର୍ କରିବେ। ଆକାଉଣ୍ଟ ନମ୍ବର ଆପଣ ଦେଇସାରିଲା ପରେ ଆପଣଙ୍କର ଯଦି ସକ୍ସେସ୍ ହେବାର ଥିବ ତାହେଲେ ଇଜିଲି ସକ୍ସେସ୍ ହେଇଯିବ, ଗୋଟେ ମେସେଜ୍ ଆସିବ। ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି। ଯାହାର ଫେଲ୍ ହେଇଯିବ ନା ତାଙ୍କୁ ବ୍ୟାଙ୍କରେ ଯାଇକି ଅପଡ଼େଟ୍ କରିବା ପାଇଁ ପଡ଼ିବ। ତ ଏଠି ଆକାଉଣ୍ଟ ନମ୍ବରଟା ମୁଁ ଦେଇଦେଲି। ପୁଣି ସେକେଣ୍ଡ ଟାଇମ୍ ଆପଣଙ୍କ ଆକାଉଣ୍ଟ ନମ୍ବର ଆଉ ଥରେ ଦେବା ପାଇଁ ପଡ଼ିବ। ତାପରେ ସେ ଯେଉଁ ଟିକ୍ ବକ୍ସଟା ଅଛି ତାକୁ ଟିକ୍ କରିବେ। ଟିକ୍ କଲା ପରେ ଆକାଉଣ୍ଟ ନମ୍ବର ଦେଇସାରିଲେ ତାପରେ ଟିକ୍ ବକ୍ସଟାକୁ ଆମେ ଟିକ୍ କରିବା। ଟିକ୍ କରିସାରିଲା ପରେ କ୍ୟାପଚା କୋଡ଼୍ ଅଛି, କ୍ୟାପଚା କୋଡ଼୍କୁ ଆମେ ଏଣ୍ଟର୍ କରିବା। ତାପରେ ଏଠି ଯେଉଁ ଅଛି ଲାଷ୍ଟକୁ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ପରେ ଗ୍ରୀନ୍ଟା ଯେଉଁ ଅଛି ନା ଏଗ୍ରି ଆଣ୍ଡ କଣ୍ଟିନ୍ୟୁ, ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ପୁଣି ଆଉ ଥରେ ଆପଣଙ୍କ ମୋବାଇଲ୍ ନମ୍ବରକୁ OTP ଯିବ, ଯେଉଁଟା ଆଧାର ନମ୍ବର ସହିତ ଲିଙ୍କ୍ ଥିବ। OTP type କରିଦେଲେ ଯଦି ଆପଣଙ୍କର ସିଡ଼ିଂ ହେବାର ଥିବ ହେଇଯିବ। ଯଦି ଫେଲ୍ଡ ହେଲା ତାହେଲେ ଆପଣଙ୍କୁ ବ୍ୟାଙ୍କରେ ଯାଇକି ଅପଡ଼େଟ୍ କରିବା ପାଇଁ ପଡ଼ିବ। ତାପରେ ସେ ଗ୍ରୀନ୍ କଲର୍କୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଡିସପ୍ଲେ ହେଇଯିବ ସକ୍ସେସ୍ ହେଲା କି ଫେଲ୍ଡ ହେଲା। ଏଠି ସକ୍ସେସ୍ ହେଇଗଲା ଆମର। ଆଉ ଗୋଟେ କେସ୍ରେ କେମିତି ଫେଲ୍ଡ ହେଲା ମୁଁ ଦେଖାଇ ଦେଉଛି। ଏଇଟା ଫେଲ୍ଡର ମେସେଜ୍, ଯାହାର ଫେଲ୍ଡ ହେବ ଏମିତି ମେସେଜ୍ ଆସିବ। ଏମିତି ମେସେଜ୍ ଆସିଲେ ଆପଣ ବ୍ୟାଙ୍କରେ ଯାଇକି ଡାଇରେକ୍ଟ ଆଧାର ସିଡ଼ିଂ କରିପାରିବେ। ଧନ୍ୟବାଦ।